ଆମର ପୁରା ଗୋଟେ ରୁମ୍ ନେଇଗଲା, ଦେଖୁନି ଗୋଟେ ରୁମ୍ ପୁରା ନେଇଗଲା। ମୋତେ ଲାଗିଥିଲା ଏଡ଼ିକିଟା ହେଇଥିବ ଏଠିକି, ଅରେଞ୍ଜ କଲର୍ ବ୍ଲାକ୍ କଲର୍ ଅର୍ ଏକ ତିନି ଦୋ ବଡ଼େ ବ୍ଲାକ୍ କଲର୍ ଅର୍ ଏକ ଛୋଟ ଅରେଞ୍ଜ କଲର୍। କ୍ୟାମ୍ପସ୍ ଜ୍ୟାଦା ଇଏ ବଡ଼ା ହେ इसे जोड़ेंगे ठीक है। हेलो दादा, हेलो अंदर आ जा। फोर पर्सन आराम से दिन से रह जो एटेड डोर एट एक्स्ट्रा दिन से रह करिबो आ किछि जदी मोबाइल एग्जांपल है मोबाइल एटा जाली अछि आ ऊपर भी अछि। दादा कौन कौन थी दादा तुम जल्दी जोड़ी आसी तो धर मत काट लान धर धर अब के एटा पकड़वा में दादा बुझिपाल कमी हम दादा ଏଇଟା ବି ୱିଣ୍ଡୋ ଅଛି ଏଠି ରାତିରେ ଧନ୍ୟ ତୁମକୁ ଗରମ ଲାଗିଲା ବି ଏଇଟା ତୁମେ ଏଇଠି ଖୋଲିକି ଶୋଇପାରିବ ନା ନାଇଁ ଆଠ ନାଇଁ ନାଇଁ ଆଉ ଖୋଲିପାରିବନି ତାପରେ ତୁମେ ଏଇଟାକୁ
ମୋଡ଼ିକି ରଖିପାରିବନି, ଏଇଟା ଝୁଲିକି ରହିବ ବୋଧେ। ହଁ ହଁ ପକେଟ୍ ଅଛି ସେପଟେ ପଡ଼ିବ। ଠିକ୍ ଠିକ୍ ଠିକ୍, ଏଠି ପକେଟ୍ ଅଛି। ମୋବାଇଲ ଆଉ ଯାହା ସୁସୁରି ରଖିବା ପାଇଁ ଏଇଟା ବି ପୁରା ବ୍ୟାକ୍ ଆରାମସେ ଶୁଣ। ଏଇଟା ଗୋଟେ ୱିଣ୍ଡୋ, ବାସ୍ ଦୁଇପଟେ ଦୁଇଟା ୱିଣ୍ଡୋ ମିଳିଗଲା। ଏଠି ଭେଣ୍ଟିଲେସନ୍ ମିଳିବ, ଏଠି ଉପରେ, ଏଠି ଉପରେ ଭେଣ୍ଟିଲେସନ୍। ନାଇଁ ଏଠି ମଶା ଜାଲିଟା ଅଛି ନା, ଏଠି କ'ଣ ଗାଡ଼ି କରିବ ଲାଇଟ୍ ଫାଇଟ୍ ସବୁ। ଏଇ ଲାଇଟ୍ଟା ଗିଆ ପାଇଁ ଦେଇଛି ଏଟା। ହଉ ଠିକ୍ ଅଛି, ଆମେ କ୍ୟାମ୍ପରେ ଗଲେ ଏଇଟା ଲଗେଇବା ବୋଲି କହିଲେ, ଆମେ କ୍ୟାମ୍ପରେ ଗଲେ ଲଗେଇବୁ ଏଇଟା। ଆଚ୍ଛା କ୍ୟାମ୍ପ ଯିବା, ଏକ୍ସାଇଟେଡ଼ ମାମା? ଏକ୍ସାଇଟେଡ଼ ତ କ୍ୟାମ୍ପ ଯିବା ପାଇଁ। ଠିକ୍ ଅଛି, ଓକେ ବାଏ କରିଦିଅ।